ମୋ ଅନ୍ତରେ ପ୍ରକୃତିର ସତ୍ତା। ମାତୃଶକ୍ତିର ନିର୍ଯ୍ୟାସ କଣ ପ୍ରକୃତି? ଧରିତ୍ରୀ କଣ ନାରୀଟିଏ? ଅବା ଦୁହେଁ ଅଭିନ୍ନ ସତ୍ତା, ଜଣେ ଆର ଜଣକୁ ଜନ୍ମ ଦିଏ? ପୌଷ କୁହୁଡ଼ି, ମାଘ ମାସର ବାଘ ପରି ଶୀତ, ଫୁଲେ ଫୁଲେ ଫୁଲଇ ଫଗୁଣ, ଚୈତର ଚୋରା ଚୈତାଳି, ବୈଶାଖରେ ଡହ ଡହ ଝାଞ୍ଜି, ଜ୍ୟେଷ୍ଠର ଉତ୍ତାପ ପ୍ରକୋପ, ଆଷାଢ଼ର ପ୍ରଥମ ବାରିପାତ ଆଉ ଭିଜା ମାଟିର ସୁଗନ୍ଧ, ଅସରାଏ ଶ୍ରାବଣର ପ୍ରମତ୍ତ ତଟିନୀ, ଭାଦ୍ରବର ଓଦା ପବନ, ଆଶ୍ୱିନର ଦିଗ୍ବଳୟେ ରଣ କୁହୁଡ଼ିର ଭେଳା, କାର୍ତ୍ତିକରେ ଝାଞ୍ଜି ନା କାକର, ନଇଁ ଆସୁଥିବା ଶିଶିର କଣିକାରେ ମାର୍ଗଶିର ଥରେ ଥର ଥର। ବର୍ଷ ପରେ ବର୍ଷ ସରେ, ବର୍ଷ ପରେ ବର୍ଷ ସରେ, ଶୀତ, ବସନ୍ତ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ ଆସେ ଯାଏ କ୍ରମ ଅନୁସାରେ। ଋତୁ ଅନୁଯାୟୀ ପତ୍ର କଅଁଳେ, ଫୁଲ ଫୁଟେ, ଫଳ ଧରେ, ପତ୍ର ଝଡ଼େ। ସୃଷ୍ଟି ହେଉ ବା ବିନାଶ, ସୃଷ୍ଟି ହେଉ ବା ବିନାଶ, କେହି କାହା ପାଇଁ ଅପେକ୍ଷା କରନ୍ତି ନାହିଁ। ଏ ତ ପୋଥି ବାଇଗଣ ନୁହେଁ, ଏ ତ ପୋଥି ବାଇଗଣ ନୁହେଁ, ଆଖିରେ ଦେଖିଛି ଆଉ ଅଙ୍ଗେ ନିଭେଇଛି। ଋତୁ ଅନୁଯାୟୀ ପ୍ରକୃତି ବଦଳେ, ତା ସହ ବଦଳେ ମୋ ମା ମନ, ପ୍ରକୃତି ପରି ଅନିଶ୍ଚିତ ଓ ଭାବପ୍ରବଣ। ଅକୁହା କଥା ସବୁ କୁହୁଡ଼ି ପାଲଟେ, ଅଦେଖା ଭବିଷ୍ୟ ଭୟଭୀତ କରେ। ସୌନ୍ଦର୍ଯ୍ୟ ରସରେ ଜୁଡୁବୁଡୁ ମନ କାମନାରେ ପ୍ରେମରେ ଉଛୁଳେ, କ୍ରୋଧ ଅହଙ୍କାରର ତାତିରେ ବଳେ ଛାତି ନିଆଁ ପରି ଜଳେ। ପୁଣି କେବେ ଲୁହ ବାରିଧିରେ, ପୁଣି କେବେ ଲୁହ ବାରିଧିରେ କୋହ ଝୁରି ଝୁରି ଉର୍ମି ତୋଳେ। ମନରେ କେତେ ପ୍ରଗଳ୍ଭ ତରଙ୍ଗ, ମନରେ କେତେ ପ୍ରଗଳ୍ଭ ତରଙ୍ଗ, ପ୍ରତି ମୁହୂର୍ତ୍ତ ଏ ମନ କୁରୁକ୍ଷେତ୍ର। ପ୍ରତୀକ୍ଷା, ଉପେକ୍ଷା, ଆଶା ଓ ଆକାଂକ୍ଷାର ଅବିଶ୍ରାନ୍ତ ଝଡ଼ରେ ନିଜ ସହ ନିଜେ ଲଢୁଥାଏ। ନିଜର କ୍ଷତକୁ ନିଜେ ଚାଟି ପୋଛି ନିଏ ଆପଣା ରୁଧିର। ପୁଣି କୋମଳ ସ୍ନେହର ପରଶରେ, ପୁଣି କୋମଳ ସ୍ନେହର ପରଶରେ ଢାଳି ଦିଏ ପ୍ରୀତି ଓ ଆଦର। ମନରେ ପ୍ରଶ୍ନ ଉଠେ, ମନରେ ପ୍ରଶ୍ନ ଉଠେ, ସଂସାରର ସବୁ ମା ମିଶି ପ୍ରକୃତିର ଉତ୍ପତ୍ତି ଅବା ସବୁ ମା ପ୍ରକୃତିର ପ୍ରତିକୃତି? ମା ମନ ମୋର ସନ୍ତାନର ଜନ୍ମ, ଲାଳନ ପାଳନ, ସୁରକ୍ଷାର ଧର୍ମ ଓ କର୍ତ୍ତବ୍ୟ ଦ୍ୱନ୍ଦ୍ୱରେ ପ୍ରକୃତିର ସମସ୍ତ ରସ, ପ୍ରକୃତିର ସମସ୍ତ ରସଗୁଣ ପ୍ରାଚୁର୍ଯ୍ୟକୁ ମୋ ନିଜ ଉର୍ଜାରେ ଅନୁଭବ କରେ। ପ୍ରକୃତିର ସତ୍ତା ମୋ ଅନ୍ତରେ, ପ୍ରକୃତିର ସମସ୍ତ ରସଗୁଣ ପ୍ରାଚୁର୍ଯ୍ୟକୁ ମୋ ନିଜ ଉର୍ଜାରେ ଅନୁଭବ କରେ। ପ୍ରକୃତିର ସତ୍ତା ମୋ ଅନ୍ତରେ।